ଲକ୍ଷ୍ମୀ, ନିଶ୍ଚିତ ଭାବରେ ସନ୍ଧ୍ୟାରାଣୀ ଆମ ପାଖରେ ଯେଉଁ ଅଛନ୍ତି ତାଙ୍କୁ ଦେଖିଲେ ତ ବହୁତ ଖୁସି ଲାଗୁଛି ଯେ ସନ୍ଧ୍ୟାରାଣୀ ଏତେ ସଫଳ ହୋଇଛନ୍ତି ଏବଂ ତାଙ୍କ ମୁହଁରୁ ସଫଳତାର ବହୁତ କଥା ବାହାରୁଛି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ତେଣୁ କେମିତି ବର୍ତ୍ତମାନ ଯେହେତୁ ଆପଣ ଗୋଟେ ଏତେ ବଡ଼ ସଫଳତା ପାଇଛନ୍ତି, ଆପଣଙ୍କର ଜର୍ଣ୍ଣି କେମିତି ଥିଲା, ପ୍ରିପାରେସନ କେମିତି ଥିଲା? ସାର୍, ଯେହେତୁ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ତ ପ୍ରିପାରେସନ ଏତେ ଷ୍ଟ୍ରଙ୍ଗ ନଥିଲା। ଆଉ ଗୋଟେ କଥା, ମୁଁ ଯେହେତୁ ରିସର୍ଚ୍ଚରେ ଏନଗେଜ୍ ଅଛି ତ ରିସର୍ଚ୍ଚ ୱାର୍କ ଆଉ ସିଭିଲ ସର୍ଭିସ ସାଇମଲ୍ଟେନିୟସଲି ଦୁଇଟାକୁ ଫୋକସ୍ କଲାବେଳକୁ ମୋ ପାଇଁ ଟିକେ ବହୁତ କ୍ରିଟିକାଲ ହେଉଥିଲା। ତ ମୁଁ ଭାବୁଥିଲି ଫାର୍ଷ୍ଟ ଆଟେମ୍ପ୍ଟ ହୁଏ ତ କିଛି ମେ ବି ସିଲେକ୍ସନ୍ ହେଇପାରେ, ଆଉ ସେଇଆ ହିଁ ହେଲା। ଆଉ ଜାଣିଥିଲି ରାଙ୍କ୍ଟା ଏତେ ଖାସ୍ ରହିବନି। ତେବେ କଷ୍ଟକର କି ମାଲକାନଗିରି ଭଳିଆ ଗୋଟେ ଉପାନ୍ତ ଅଞ୍ଚଳର ଝିଅ ପାଇଁ ଲଢ଼ିକି ଏତେ ବଡ଼ ସଫଳତା? ଆଜ୍ଞା, ଦେଖନ୍ତୁ, ମୋର ଇନିସିଆଲ ଜର୍ଣ୍ଣି ମାଲକାନଗିରିର ଗୋଟେ ରିମୋଟ୍ ଟ୍ରାଇବାଲ ଭିଲେଜ୍ ଆଉ ଗୋଟେ ଟ୍ରାଇବାଲ ଗାର୍ଲ ହେଇକି, ମାନେ ଗୋଟେ ଟ୍ରାଇବାଲ ଗାର୍ଲ ପାଇଁ ଏଇଟା ଗୋଟେ ଟପ୍ମୋଷ୍ଟ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ରିମୋଟ୍ ଟ୍ରାଇବାଲ ଭିଲେଜ୍ରୁ ଆସିକି କଟକରେ ରେଭେନ୍ସା ୟୁନିଭର୍ସିଟିରେ ଏନରୋଲ୍ ହେଇକି ପାଠ ପଢ଼ିକି ଲାଇଫ୍ରେ ଆଗକୁ ବଢ଼ିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ବଟ୍ ଏନିହାଉ, ମୁଁ ସେ ଚ୍ୟାଲେଞ୍ଜକୁ କେବେ ଡରି ନଥିଲି, ସବୁ ପ୍ରୋବ୍ଲେମ୍କୁ ଫେସ୍ କରିଥିଲି। ଆଉ ବାପାଙ୍କୁ ବି ସବୁବେଳେ ମୁଁ କନ୍ଭିନ୍ସ କରେ ମୋର ହାୟର ଏଜୁକେସନ୍ ପାଇଁ। ତାପରେ ମୋର ନେଟ୍ ଜିଆର୍ଏଫ୍ କ୍ଲିୟର ହେଲା ପରେ ବାପା ବି ଖୁସି ହେଲେ, ଆଉ ତାପରେ ମୁଁ PhD ଏନରୋଲ୍। ସବୁ ହର୍ଡଲ୍ସ ଥିଲା ସେଠି, ଯେମିତି ଆପଣ କଥାରେ କଥାରେ କହୁଥିଲେ କରେଣ୍ଟ ନଥିଲା, ବାପା ମଧ୍ୟ ହଁ ହଁ ଦେଖନ୍ତୁ, ଯେହେତୁ ଫ୍ୟାମିଲିରେ ବି ବହୁତ କିଛି ପ୍ରୋବ୍ଲେମ୍ ଥିଲା ଆଉ ଗାଁରେ ବି କନେକ୍ଟିଭିଟିର ବହୁତ ପ୍ରୋବ୍ଲେମ୍ ଥିଲା। ତ ଏଜୁକେସନ୍ରେ ଏନରୋଲ୍ ହେବା ଇନିସିଆଲି ଆମର ଚାଇଲ୍ଡହୁଡ଼ରେ ଆମ ପାଇଁ ଗୋଟେ ବହୁତ ବଡ଼ ଟାସ୍କ ଥିଲା। ଏନିହାଉ, ଆମ ଗାଁରେ ପ୍ରାଇମେରୀ ସ୍କୁଲ୍ ଆଭେଲେବଲ୍ ଥିଲା ତ ମୁଁ ମୋର ପ୍ରାଇମେରୀ ଏଜୁକେସନ୍ ଗାଁରେ ହିଁ କମ୍ପ୍ଲିଟ୍ କରିଛି। ତାପରେ ମାଲକାନଗିରି ନବୋଦୟ ବିଦ୍ୟାଳୟରେ, ନବୋଦୟ ସରିଲା ପରେ ମୁଁ BJP କଲେଜରେ ପାଠ ପଢ଼ିଲି। ତ BJP କଲେଜରେ ଯେତେବେଳେ ଡିପାର୍ଟମେଣ୍ଟରେ ଟପର୍ ହେଲି, ବାପା ବହୁତ ଖୁସି ହେଇକି ଆଗକୁ ପଢ଼ିବା ପାଇଁ ରାଜି ହେଲେ ଆଉ ମୋତେ ପରମିସନ୍ ଦେଲେ। ତାପରେ ମୁଁ ରେଭେନ୍ସାରେ MPhil ଆଉ PhD ମାନେ ଶୁଣିଲେନି କି ନାହିଁ, କିଛି ବୁଝୁଛନ୍ତି? ହଁ, ଶୁଣିଲେ ବହୁତ ଖୁସି ଅଛନ୍ତି ଆଉ କହିଲେ ଆହୁରି ଆଗକୁ ବଢ଼ିବାର ଅଛି। ଆଉ ଏଇ ପ୍ରେରଣାଟା ମୋତେ ବାପାଙ୍କର ସବୁଠୁ ଭଲ ଲାଗେ। ତମ ଅଞ୍ଚଳରେ କ'ଣ ସବୁ ଏବେ ବି ସମସ୍ୟା ଅଛି, ପିଲାମାନେ ଅଧିକ ସଂଖ୍ୟାରେ ଆସିପାରୁନାହାନ୍ତି? ହଁ, ଅବଭିୟସ୍ଲି ସାର୍, ମାନେ ଯେହେତୁ ମୋ ଗାଁଟା ଯେଉଁ ସାଲିମି ଅଛି, ବହୁତ ଇଣ୍ଟେରିୟର୍ ମାନେ ଛତିଶଗଡ଼ର ବର୍ଡ଼ର ପାଖାପାଖି ମାନେ ହିଲି ରିଜନ୍ରେ ଅଛି, ତ ପିଲାଙ୍କ ପାଇଁ ଖାସ୍ କରି ଟ୍ରାଇବାଲ ପିଲାଙ୍କ ପାଇଁ ଯେଉଁ ଡାଉନ୍ ଟ୍ରଡ଼ନ୍ ସେକ୍ସନ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ଏଜୁକେସନ୍ଟା ଗୋଟେ ବହୁତ ବଡ଼ ଡ୍ରିମ୍ ହେଇକି ରହିଯାଉଛି। ପିଲାମାନେ ଯେହେତୁ ଲ୍ୟାକ୍ ଅଫ୍ ଆଭେଲେବିଲିଟି ଅଫ୍ କନେକ୍ଟିଭିଟି ଫ୍ୟାସିଲିଟି ଆଉ ରେସିଡେନ୍ସିଆଲ ସ୍କୁଲ, ବହୁତ ପିଲା ଏବେ ବି ଏଜୁକେସନ୍ରେ ଏନରୋଲମେଣ୍ଟ ହେଇପାରୁନାହାନ୍ତି, ଡ୍ରପ୍ ଆଉଟ୍ ରେଟ୍ ବହୁତ ଅଛି। ଏବେ ବି ଚାଷକୁ ଗୁରୁତ୍ୱ ଦେଉଛନ୍ତି ଆପଣଙ୍କ ପରିବାର ଲୋକ? ଅବଭିୟସ୍ଲି ସାର୍, ଏବେ ବି ଫ୍ୟାମିଲି ପୁରା ହୋଲ୍ ଚାଷ ଉପରେ ହିଁ ଡିପେଣ୍ଡେଣ୍ଟ। କ'ଣ ଫୋକସ୍ ରହିବ ଆପଣଙ୍କର ମୁଖ୍ୟ, ଯେମିତି ଆପଣ କହୁଥିଲେ? ସାର୍, ମୋର ମେନ୍ ଫୋକସ୍ ରହିବ କନେକ୍ଟିଭିଟି, ହେଲ୍ଥ ଆଉ ଏଜୁକେସନ୍ ସେକ୍ଟରରେ ଡେଭଲପମେଣ୍ଟ ଆଣିବି। ଯେହେତୁ ରିମୋଟ୍ ଏରିଆସ୍ରେ ମୁଁ ଫିଲ୍ କରିଛି ଆଉ ମୁଁ ନିଜେ ବି ଦେଖିଛି କେମିତି କନେକ୍ଟିଭିଟିର ପ୍ରୋବ୍ଲେମ୍ ରହିଛି, ରାସ୍ତାଘାଟ ନାହିଁ ଇଣ୍ଟେରିୟର୍ ଭିଲେଜ୍କୁ, ଏଜୁକେସନ୍ର କିଛି ଡେଭଲପମେଣ୍ଟ ନାହିଁ, ହେଲ୍ଥ ସେକ୍ଟରରେ ଲୋକ ବହୁତ ହଇରାଣ ହେଉଛନ୍ତି। ତ ମୁଁ ଏଇ ତିନିଟା ଜିନିଷକୁ ମୋଷ୍ଟ ପ୍ରାୟୋରିଟି ଦେବି। କ'ଣ ଆଉ ଉଚ୍ଚ ଅଭିଳାଷ ରହିଛି ଆଗକୁ? ସାର୍, UPSCର IAS ପାଇଁ ମୁଁ ଫୋକସ୍ କରିବି। ଗୋଟେ କଥା ତ ନିଶ୍ଚିତ, ସେ ଅଞ୍ଚଳର ଉନ୍ନତି ହେଲେ ଯାଇକି ପିଲା ଅଧିକ ଆସିବେ ନା ସମସ୍ତଙ୍କୁ ରେଭେନ୍ସା ଆଉ BJP ଆସିବାକୁ ପଡ଼ିବ? ନା ସାର୍, ଦେଖନ୍ତୁ, ମୁଁ ଚାହୁଁଛି ଯେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଭଲ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଏଷ୍ଟାବ୍ଲିଶ୍ ହେଉ, ଯାହାଦ୍ୱାରା ରିମୋଟ୍ ଏରିଆ ପିଲାମାନଙ୍କୁ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ବଟ୍ ପାଠ ପଢ଼ି ପାରୁନାହାନ୍ତି, ଯେହେତୁ ଡିଷ୍ଟାନ୍ସ ପ୍ଲେସ୍ରେ ଆସିକି ଭୁବନେଶ୍ୱର କଟକରେ ଆଫୋର୍ଡ କରିକି ପଢ଼ିବା ବହୁତ ଡିଫିକଲ୍ଟ, ତେଣୁକରି ମୁଁ ଚାହୁଁଛି ମାନେ ସେସବୁ ଅଞ୍ଚଳରେ ଭଲ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଏଷ୍ଟାବ୍ଲିଶମେଣ୍ଟ ହେବା ଦରକାର, ଯାହାଦ୍ୱାରା ପିଲା ଆଗକୁ ପାଠ ପଢ଼ିକି ପଢ଼ିପାରିବେ। ଶେଷ କଥା ପଚାରିବି, ବହୁତ ଲୋକ ଯେତେବେଳେ IAS OS ହେଇଯାଆନ୍ତି ସେମାନଙ୍କର ମୂଳକୁ ଭୁଲି ଯାଆନ୍ତି, ସେ ଅଞ୍ଚଳକୁ ଭୁଲି ଯାଆନ୍ତି, ସନ୍ଧ୍ୟାରାଣୀ ଆଖିରେ କି ସ୍ୱପ୍ନ ଆମେ ଦେଖୁଛନ୍ତି ସେ ଅଞ୍ଚଳ ପାଇଁ? ସାର୍, ମୁଁ ସବୁବେଳେ ଏଇଥିପାଇଁ ଆକାଡେମିକ ଲାଇନ୍, ଦେଖନ୍ତୁ PhD ଅଛି, ମୁଁ ଚାହିଁଥିଲି ଆକାଡେମିକରେ ଏନରୋଲ୍ ହେଇପାରିଥାନ୍ତି, ବଟ୍ ମୁଁ ଏଇଥିପାଇଁ ସିଭିଲ ସର୍ଭିସ୍କୁ ଇନକ୍ଲାଇନ୍ କଲି ଯେ ଗୋଟେ ମୁଁ ଏଇଟା ଫିଲ୍ କଲି ଗୋଟେ ଆକାଡେମିସିଆନ୍ ମାନେ ଏଇସବୁ ଆଡମିନିଷ୍ଟ୍ରେଟିଭରେ ଯାହା ଚେଞ୍ଜେସ୍ ଅଣାଯାଇପାରିବ, ଯେମିତି କନେକ୍ଟିଭିଟି, ହେଲ୍ଥ, ଏଜୁକେସନ୍, ଗୋଟେ ଆକାଡେମିସିଆନ୍ ଏସବୁ ପରିବର୍ତ୍ତନ ଆଣିପାରିବନି, ଏଇଟା ଗୋଟେ କେବଳ ଆଡମିନିଷ୍ଟ୍ରେଟର ଯିଏକି ଏସବୁ କ୍ଷେତ୍ରରେ ପରିବର୍ତ୍ତନ ଆଣିକି ଲୋକଙ୍କର ଡେଭଲପମେଣ୍ଟ କରିପାରିବ, ସେଥିପାଇଁ ମୁଁ ଏଇ କ୍ଷେତ୍ରକୁ ମନ ବଢ଼େଇଲି। ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଲକ୍ଷ୍ମୀ, ଦେଖୁଥିଲେ ଆପଣ ଯେହେତୁ ସନ୍ଧ୍ୟାରାଣୀଙ୍କ ପାର୍ଟିରୁ ସବୁ ଜିନିଷ ସ୍ପଷ୍ଟ ଭାବେ ବାହାରୁଛି ଏବଂ ତାଙ୍କର ଲକ୍ଷ୍ୟ ରହିଛି ନିଜ ଅଞ୍ଚଳର କେମିତି ଉନ୍ନତି ହେବ, ସାଧାରଣ ଯେଉଁ ଗରିବ ପିଲା ଅଛନ୍ତି ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ସେମାନଙ୍କ ପାଖରେ କେମିତି ଯୋଗାଯୋଗ ପହଞ୍ଚିବ, ଶିକ୍ଷା ପହଞ୍ଚିବ, ଉନ୍ନତି ପହଞ୍ଚିବ, ଏ ସ୍ୱପ୍ନ ସେ ଦେଖୁଛନ୍ତି। ନିଜ ପାଇଁ ଟିକିଏ ଅଧିକ ସ୍ୱପ୍ନ ଦେଖୁଛନ୍ତି ଯେ ଆଉ ଟିକିଏ ଉପରକୁ ଯାଇକି IAS ପାଇବେ, କିନ୍ତୁ ସବୁଠାରୁ ଖୁସିର କଥା ହେଉଛି
ଦେଖାଉଛି ଯେତେ କଷ୍ଟ ହେଲେ ବି ସେ ହାର ମାନି ନାହାନ୍ତି, ସଫଳ ହୋଇଛନ୍ତି। ଆଉ ଏହି ସଫଳତା ନିଶ୍ଚିତ ଭାବରେ ଉପକୂଳ ନୁହେଁ, ତାଙ୍କ ଉପାନ୍ତ ଅଞ୍ଚଳର ପିଲାମାନଙ୍କୁ ଅଧିକ ନିଶ୍ଚିତ ଭାବରେ ଉତ୍ସାହିତ କରିବ, ଏ ଆଶା ସେ ରଖିଛନ୍ତି।